କୁମ୍ଭୀର ନାଁଟି ଭାରି ଭୟଙ୍କର। ଛୋଟବେଳେ ନିଶ୍ଚୟ ବହିରେ ପଢ଼ିଥିବେ, ଗୋଟିଏ କୁମ୍ଭୀର ଏକ ବାହୁବଳୀ ହାତୀକୁ ନାକେଦମ କରିଦେଇଥିଲା। ସ୍ୱୟଂ ଭଗବାନ ମର୍ତ୍ତ୍ୟକୁ ଆସିଥିଲେ ହାତୀକୁ ଉଦ୍ଧାର କରିବା ପାଇଁ। ଆଜି ହାତୀ ନୁହେଁ, ବନ ବିଭାଗ ଓ ଗ୍ରାମବାସୀଙ୍କୁ ପାଣି ପିଆଇ ଦେଇଛି ଏକ 4 ଫୁଟର କୁମ୍ଭୀର। ଆପଣ ନଦୀ କିମ୍ବା ହ୍ରଦରେ କୁମ୍ଭୀରକୁ ଦେଖିଥିବେ, ନହେଲେ ସେଠି ରହୁଥିବାର ଶୁଣିଥିବେ। ହେଲେ ଏହି କୁମ୍ଭୀର ଛୁଆଟି କୌଣସି ହ୍ରଦ କିମ୍ବା ନଦୀରୁ ନୁହେଁ, ଏକ ପୋଖରୀରୁ ଉଦ୍ଧାର କରାଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଷାଠିବାଟି ଗ୍ରାମରେ। ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। କିଛି ଦିନ ହେବ ଷାଠିବାଟି ଗ୍ରାମରେ ଥିବା ଏକ ପୋଖରୀରେ କୁମ୍ଭୀରଟି ରହିଥିବା ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ଆଜି ବନ ବିଭାଗ ଓ ଦମକଳ ବାହିନୀକୁ କୁମ୍ଭୀର ସମ୍ପର୍କରେ ଖବର ଜଣାଇଥିଲେ ଗ୍ରାମବାସୀ। ସେମାନେ ପୋଖରୀ ନିକଟରେ ପହଞ୍ଚି ପମ୍ପସେଟ୍ ସାହାଯ୍ୟରେ ପାଣି ଶୁଖାଇ କୁମ୍ଭୀରକୁ ଉଦ୍ଧାର କରିଥିଲେ। ଆଉ ଏହାକୁ ଦେଖିବା ପାଇଁ ସ୍ଥାନୀୟ ତହସିଲଦାର ଓ ସରପଞ୍ଚଙ୍କ ସମେତ ବହୁ ଲୋକଙ୍କ ଭିଡ଼ ଲାଗିଥିଲା। ଭଦ୍ରକରୁ ଅନିତା ଦାସଙ୍କ ରିପୋର୍ଟ, BUJ ନ୍ୟୁଜ୍।